ଆକ୍ଚୁଆଲି ଏଠି କିସ ହୁଏ କି ଏଠି ଆମ ଲଭଲି ଭଳିଆ ଏତେ ପିଲା ନାହିଁ ଯାହା ସହିତରେ କି ଆମ ଲଭଲି ଏଠି ଖେଳିପାରିବ। ହାଇ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ, ଜୟଗନ୍ନାଥ। ମୁଁ କ'ଣ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କାଲିର ଭିଡ଼ିଓରେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ତ ଏଇଠି ଦେଖନ୍ତୁ ଲଭଲି ମା କ'ଣ କରୁଛି, ସକାଳୁ ସକାଳୁ ଉଠିକି ସିଏ ପୁରା ତାର ବଦମାସି ଆରମ୍ଭ ହେଇଛି। ଲଭଲି, ତୋ ହାତୀ ଗାଈ ଦେଖେଇ ଦେ, ତ ଆଣିକି ଦେଖେଇ ଦେ। ଏ ଦେଖନ୍ତୁ ଲଭଲିର ହାତୀ ଛୁଆ, ଲାଲିଆ ହାତୀ। ତୋ ହାତୀ ପୁରା କଳା ହେଇଥାଏ, ତୋ ହାତୀଟା ଲାଲିଆ କି ଶୋଇଛି ବୋଲି। ଯା, ନାଥେଇ ଦେଇଛି। ତ ପାଗରେ ବର୍ତ୍ତମାନ ଆମର ଏଠି ଚେଞ୍ଜ ହେଇଯାଇଛି, ଦେଖନ୍ତୁ ଖରା ପୁରା ଛାଡ଼ିଛି। ମାନେ କାଲି ରାତି ଏଇ ଲାଷ୍ଟ ମେଘ ହେଇଛି, ପୁରା ଏମିତି ମେଘ ହେଲା ଯେ ଆମ ପୁରା ଘର ଭିତରେ ପାଣି ପଶି ଯାଇଥିଲା। ତ ଲଭଲି ମା ବର୍ତ୍ତମାନ ଗାଧେଇକି ରେଡି ହେଇଯାଇଛନ୍ତି, ଆଉ ସେ ଦେଖନ୍ତୁ ବେଲଣା ବାଡ଼ି ଧରିଛନ୍ତି। ସେ କାହିଁ ଆଜି ପାଠ ପଢାଉଛନ୍ତି, ସେ ମାଷ୍ଟରାଣୀ ଛାଡ଼ିଛନ୍ତି ଆଜି। ଲଭଲି, କିସ ପାଠ ପଢେଇବ ଆଜି? ଦେଖିଲେ ସେ କୋଉ ଭଳିଆ କହିଦଉଛି ABCD। ହେ ଲଭଲି, ଓ ଆ ଆଉ ହସଇ ଦୀର୍ଘ ହି, ହସଇ ଦୀର୍ଘ ହି, ସେଇଟା କହିପାରୁନି। ଲଭଲି କହ ନା, ଓ ଓ ଓ କ ବାଜା ବଜେଇ ଦେବୁ। କାହାକେ? ଜେଜେମାକେ? ଆଉ କାହାକେ? ବାବାକେ? ବାବାକେ ବାଜା ବଜେଇ ଦେବୁ। ଆଉ ଲଭଲିକୁ ବଜେଇବୁ? ତୁରି ବଜଉଛୁ? ତୁଇ ତୁରି ପେକାଳି? ତ ଯାହା ବି କୁହନ୍ତୁ, ଲଭଲି ବର୍ତ୍ତମାନ ବହୁତ ନଟଫଟ କରୁଛି ଘରେ, ଆଉ ତାର ଯେଉଁ କଥା ସେ କହୁଛି ଶୁଣିବା ପାଇଁ ଭାରି ମଜା ଲାଗୁଛି। ସେ ଠିକ୍ସେ ତ କହିପାରୁନି, ଯାହା ବି କହୁଛି ଶୁଣିତେ ବଢ଼ିଆ ଲାଗୁଛି। ଲଭଲି କିସ କରୁଛ? ଲଭଲି ତା ତ ସବୁବେଳେ ବଦମାସି ଆରମ୍ଭ ହଉଛି, ଆଉ ଆଉ କରିବ କଣ? ସେ ଆଉ କଥା କହିବନି, ବହୁତ କଥା କହିଦେଲା ସେ, ସେ ବର୍ତ୍ତମାନ ଖେଳିବ। କି ହେଲା ଲଭଲି, କି ହେଲା? ବୁଲି ବୁଲି କିଆଡେ ଯିବା? ବୁଲି ବୁଲି କିଆଡେ? ହେ କିଆଡେ ଯିବା? ଏଇଠେ ବାହାରକୁ ଯିବା? ବୁଲୁ ବୁଲୁ, ଚାଲ ଚାଲ ଯିବା, ଚାଲ। ହଁ ଚାଲ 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 ଚାଲ। ଦେଖନ୍ତୁ ଆମ ଲଭଲି ମା କୁଆଡ଼େ ବାହାରେ ବୁଲୁ ବୁଲୁ କରି, କୁଆଡ଼େ ବାହାରେ ଗେଲି? ଦେଖିକି ଆସ, ଗୋଟେ ସାପ ବାହାରିବ। ହଁ, ତ ଯାହା ବି କୁହନ୍ତୁ ଲଭଲି ଆମର ସାପକୁ ବହୁତ ଡରେ, ସାପକୁ ଲଭଲି ବହୁତ ଡରେ। କେମିତି କି ହେଲା ଲଭଲି? ଆୟ ଆୟ, ଏଡ଼େ ମାମ ଗାଛି, ଜଲ୍ଦି ଆୟ, ଜଲ୍ଦି ପଳେଇଆ, ଜଲ୍ଦି। କିସ ପାଇଗଲା ଦେଖନ୍ତୁ ଲଭଲିକୁ। ଲଭଲି ମା, ତମେ କିସ ତୋଳୁଛ? ହେ ଘାସ ପତଲ? କିସ କରିବ ପତଲ ଗା? କିସ କରିବ ପତର ଗା କୁହ, କିସ କରିବ ଏ ପତର ଗା? ଭାସେଇବ? ପାଣିରେ ଭାସେଇ ଦବ? ହଁ, ଫାଗ ଦିଅ, ଫାଗ ଦିଅ, ଜଲ୍ଦି ଫା। ହେଇଛି ହେଇଛି, ପଳେଇ ଆସ ପଳେଇ ଆସ, ଆଉ ଯାଉ ନା, କାଦୁଅ କାବର ସେଗା। କିସ କହୁଛି ଶୁଣନ୍ତୁ ସିଏ। ହଁ
କୁଟା କଣ୍ଟା ଓହୋ କଣ୍ଟା ଗଛରେ କଣ୍ଟା ଅଛି ବୋଧେ ଆକ୍ଚୁଆଲି ଏଠି କିସ ହୁଏ କି ଏଠି ଆମ ଲଭଲି ଭଳିଆ ଏତେ ପିଲା ନାହିଁ ଯାହା ସହିତ କି ଆମ ଲଭଲି ଏଠି ଖେଳିପାରିବ ତ ସେଇପାଇଁ ଇଏ ଆମ ବିଲ୍ଡିଂରୁ ବେଶୀ ତଳକୁ ଇଏ ଉଲ୍ହେ ନାହିଁ ହେଲା ଏଠି ପିଲା ଅଛନ୍ତି ମାନେ ଟିକେ ଦୂରିଆ ଦୂରିଆରେ ଆମର ଓଡ଼ିଆ ପିଲା ଅଛନ୍ତି ମାନେ ୟା ଭଳିଆ ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କ ସହିତ ଇଏ ଲଭଲି କେବେ କେମିତି ଖେଳେ ସବୁଦିନ ୟାକୁ ଏଠି ଖେଳିବା ପାଇଁ ମିଳେନି ନା ଲଭଲି ସେଇପାଇଁ ମନ ଦୁଃଖ ସେଇପାଇଁ ଆଜି ଯେମିତି ବାହାରକୁ ଆସିଛି ଦେଖନ୍ତୁ କେଉଁ ଭଳିଆ ଖେଳୁଥିଲା ଆସିକି